শোভা দিশাই শোভা ধীরে বাহারে ডুবুডুবা সবারে উভা এ সঙ্গে তার চতুরি আসই আখি চারি চতুরি আসই আখি মারি এ সঙ্গে তার চতুরি আসই আখি চারি সঙ্গে তার চতুরি আসই আখি মারি এ সবারে আসি হেলা উভা দিশাই শোভা ধীরে বাহারে ডুবুডুবা সবারে উভা ধীরে বাহারে ডুবুডুবা সবারে উভা गोतन चढ़ाई रे बापा भाग्य मानते बापा अच्छा भाई तू किए सब तू किए सब किसी जाए से नहीं मुड़ी शिव काली करे यात्रा करुची जे आसीबो त ना पचरची हां हां अच्छा भाई तो कथा सुनी मत बड़ हस लाउची म ఎందుకు హంసలకి କାହିଁକି ବୋଇଲେ ଅସୁର ଶ୍ରାବଣ ଆଷାଢ଼ ମାସରେ ବର୍ଷା ଝଡ଼ି ପବନ ହେଲେ ନଈ ନାଳରେ ପାଣି ଗଲେ ଗୁଙ୍ଗୁ ଶୁଭୁଛି ସେ ଗୁଙ୍ଗୁ ହୁଏ ନା ହଁ ଡୁବୁଡୁବା अच्छा भाई ताहले तो ना डुबुडुबा तो निज नाम कौन हो अच्छा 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 तुम तू कुआडे आसिलु मो भ्रमण करे
ଆଚ୍ଛା ଭାଇ କୋଉ କୋଉ ଦେଶ ଭ୍ରମଣ କରିଛୁ କହିପାରିବୁ? ଅନେକ ଦେଶ ବୁଲିଛି ବାପା। ହଁ କହିବି ଅଛୁ କହିଲୁ। ଦେଖିବା ପ୍ରଥମରେ ବରହମପୁର, ହଁ ବିଜୁପୁର, ଆଚ୍ଛା ବାହାପୁର, ହଁ ଛତ୍ରପୁର, ହଁ ଗୋପାଳପୁର, ହଁ ସୁନ୍ଦରପୁର, ହଁ ଆରେ ବାପା ଛୋଟିଆ ନାଗପୁରରେ ବାପା। ହଁ আচ্ছা ভাই পুরো পুরো বলছি না কেন পল্লী বঙ্গাল বলেছো মা? অনেক পল্লী বঙ্গাল বলছি বাপা। আচ্ছা কো কো পল্লী বঙ্গাল বলেছো কহিলো? হ্যাঁ দেখ বাপা প্রথমে ডাইয়া পল্লী, গুত্রা বাউঁশিয়া পল্লী, মସିଆ କାଲି ଯାଇଥିଲି ତମ ଘରକୁ ବେଲି ବାପା ଡାକିଲା ବାପା ବେଲି ମୁଁ ନାଇଁ କରିଦେଲି କାଇଲି ପେଟେ ମାଇଲି ସୋଟ ପଳେଇଲି ତମ ବାରି ବାଟରେ ବାପା। পুরা পল্লী বঙ্গাল বলিকি আসিলু আর কোন পাঁজি ফাঁজি খড়ি ফড়ি হাত ফাত দেখবে দেখিও সব বুঝুছি হলে যে আসিল দেখ আজকে 10 দিন হল পিলার আখি ধরছি 20 দিন হল ঔষধ হচ্ছে ভাল হউনি। হ্যাঁ হ্যাঁ আকাধরে ওনা করে দেবো কেমনি দেখি বাপা কাড়ি কাড়ি কেন কেন কাড়ি কাড়ি আখিরা ফুটি জোরে তার তো আখি বাধা আদর আঙ্গুটে আঙ্গুটে তা পাখু নৌছো কাড়ি কাড়ি কেনা কেনা দিল কোন বাউঁশ ডাল হ্যাঁ কাড়ি সিধু আচ্ছা আচ্ছা তাইরে এত হব অন্য আনিব ଆଉ ହନୁ ବସ୍ତି ଓ ତାଇରୁ ଏତେ ଆଣିବି ହଁ ପାତ୍ର ପାତ୍ର ଦୁର୍ବଳ ଅଛି ଛେଚି ଦେବା ଆଉ ଟିକେ ଦୁର୍ବଳ ହେଇଯିବେ ଆଉ ପଥରରେ ଛେଚିବା ହଁ କଳାଲିଆ ଅଛି କେ ତମେ କଳାଲିଆ ବିକୁଛ କଳାଲିଆ ନାଇଁ ମ ମାଣ୍ଡୁଆ ଡୁଙ୍ଗରା କଳାଲିଆ ବୋଲଛୁ কলা ভালিয়া তাইরে এত বানি হ্যাঁ হ্যাঁ ভলে মিশিয়ে ঘালি দেবি পিলার আখিরাକୁ মেলি দেবি আହୁରି আ করছি পকে দিয়ে দেখিস হ্যাঁ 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 ପିଲାର ଆଖି ଧରା ଭଲ ହେଇଗଲା ଏ ପିଲାର ଆଖି ଧରା ଦେଖିରେ ଏ ପିଲା ହଉଛି ମୋର ମୁଣ୍ଡ ଉଠେଇଲା ଗାଣ୍ଡି ପବନ ବାଜିଲା ଗାଡ଼ି ପବନ ତାକୁ ବାଜିଗଲା ଓ ତାର ପବନକୁ ବାଜିଗଲା ସେଟା ମୁଣ୍ଡ ଉଠଉଛି ହେଲେ କେମିତି ହବ? ହଁ ବଡ ପତ୍ର କଦଳୀ ପତ୍ର ଲମ୍ବାଟା ହେଇଥିବ କଦଳୀ ପତ୍ର ଆଉ ଚକା ପତ୍ର ପଦ୍ମ ପତ୍ର ବନ୍ଧରେ ଯୋଉ ଥାଉଛି ପଦ୍ମ ପତ୍ର ଭରାଣ୍ଡି ପଥର ହଁ ହଁ ସେ ଗାତ ଭିତରେ ପିଲାର ମୁଣ୍ଡ ମାରିଦେବି ହଁ ଗୋଟେ ଲୋକର 3ଟା ମୁଣ୍ଡ ଥିବ ଆଉ କହୁଛୁ ଓ ଆମେ 3 ଲୋକ ଯେତେ ମୋଟା ହେଇଥିବୁ ସେ ମାଇକିନା ସେତେ ମୋଟା ହେଇଥିବ ହଁ ହଁ ମାଡୁଆ ଡୁମଡୁଆ ହଁ ମାଇକିନା ଡାକି ଗୁଣ ଟେକେ ବୋଲିବି ଓ ସେ ମାଇକିନା ଡାକି ଢେକିରା ଟେକି ରଖିବି ଟେକି ରଖି କ'ଣ ହଁ ହଁ ভাই যেটা ভালো হয়ে যে হাত ফাত দেখিবার আসছে কাঞ্জি দেখিও পিলা যায় হাতের আড়িয়ে দেখি বাপ দেখে
দেখে গো হাত নাকের মারলো হ্যাঁ ঝাড়ু রকে গো হাত নাকের মারছি এটা গো হাতুলা আর ডেবরি আছে সঞ্চৌছি আরে ঝিও পিলার ডেবির হাତରେ লକ୍ଷ୍ମୀ ଅଛି লক্ষ্মী ଅଛି ତମ ଗୋରକୁ ନେଇଯା ମୋର ତ ଦିଟା ଅଛି ଆହୁରି କଣ କରି ଆରେ ବାପା ଆଉ ଗୋଟେ ନେଲେ ଦିଟା ହେଲେ ଭୋଟ ନାଇଁ ନାଇଁ ଭଲ ନିର୍ମଳ ଦେଖେ ଦେଖେ ଆଇଛ ଦଣ୍ଡାରେ ତେଲ ଲେଖେ ପଳେଇଛି ଆରେ ହଁ ପିଲାର ଆଖିରା ଫୁଟିଯିବନି ଏ ତୁ ଆଖି ବାପା ସିଧା ଆଙ୍ଗୁଟା ନଉଛୁ ଆରେ ବାପା ଆଇଛ ଦଣ୍ଡାଟା ଲମ୍ବଉଛି ତୁଣ୍ଡରେ ତ କହିଲା ବା ଆଇଷ ଦଣ୍ଡଟା ଲମ୍ବା ଅଛି ହଁ ବୁଝିଲି ବାପା ହଁ ହେଲେ କଣ ଜାଣିଛୁ ନା ହଁ। ଏଇଟା ଗୋଟେ ଉଚ୍ଚକ ପାହାଡ଼ି ହଁ ହଁ ଏ ଆମ୍ବ ଗୋଟେ ଡିମ୍ବି ଅଛି ଦେଖିଛୁ ହଁ ହଁ ଆଉ ସେ ଡିମ୍ବିର ଲାଗା ଅଛି ନାଇଁ ମଥାମଣି ଲଗେଇছে ସେ ହେଲେ ଦୋଷୀ କିଛି ହବ ସେ ଭିତରେ ମୂଷା ପକେଇ କୁଟୁ କାଟି ଦଉଛି ତା ପିଲାର ମୁଣ୍ଡ ଭିତରେ ଯେ ମୂଷା ପକେଇ କାଟିଦେଲେ ମରିଯିବନି ଖାଲି ଆବ ଭାଗ୍ୟରେ କାହା କାଟି ଦଉଛି ତାର ଭାଗ୍ୟ ରେଖା କାଟି ଦଉଛି ଆଚ୍ଛା କ'ଣ କରୁ କଡ଼ି ପକେଇ କାଢି ପକଉ କାଢ଼ି କଡ଼ି ଆଉ ଖଡ଼ି ପକା ବସ ବେଳି ବାପା ପ୍ରଥମରେ ମିଛ ବେଙ୍ଗ ପ୍ରଥମରେ ମିଛ ଆରେ ଆପ ମେଷ ମେଷ ମିଛ ବୋଲୁଛୁ ମେଷ ରାଶିରେ ପଡ଼ିଲା ମେଷ ରାଶିରେ ପଡ଼ିଲା ହଁ ସାପ ବେଙ୍ଗ କଙ୍କଡ଼ା ଚୁଙ୍ଗୁଡ଼ି ଶୁଖୁଆ ଆ। ମାଛ ମିଛ ସାପ ଗୋଟି ବେଙ୍ଗ ମଣ୍ଡା। କଙ୍କଡ଼ା ଯାଇକି ସବୁ ରାଶି ପଡ଼ିଲା ପ୍ରଥମରେ ତୋର କଡ଼ି ପକେଇଲା ହଁ କି ଚଳେ ତୋ ଜୁତା ଆଣି ତ ଜୋତା ଦୋକାନ ଖୋଲା ହେଇନଥିବ ପରା ଜୋତା ଦୋକାନ ଖୋଲା ହେଇଛି ଏ ବାରଟା ଦୋକାନ ଏ ସୌରା ପିଲା ଉଡ଼ି ମୁଣ୍ଡା ଜୋତା କହୁଛି ବାପା ଜୋତା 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 ହେଲେ ଏ ଜୋତା ନାଇଁ ମ ଯଥା ହଳଦୀ ଥୁଆ ଜୋତା ତମ ଘରୁ ଆଣି ପିନ୍ଧିବ କହୁନ ତମାସ ତୁ ଖଡ଼ି ପକଉ ଆଚ୍ଛା ବଣରେ ବୁଲିବା ପିଲା ତାଙ୍କେ କୁଆଡୁ ଆଣିବ ଜୋତା ଆଉ କଡ଼ି ପକେଇଲା ଆମ ଘରୁ ଆଣି ତୋ ଆଉ ନାଇଁ ନାଇଁ ତୋ ମୁଣ୍ଡରେ ଲଗେଇ ତୁ କଣଟା କି ଚଳେ ତୁ ବାପା ଚିଲ୍ଡ୍ରା ନାହିଁ ସବୁ ପଟିକା ଲୁଟୁ ଯାକ ନହେଲେ 51 ଟଙ୍କାଟି ଥୁଆ ଗେଣ୍ଡି କାଣ୍ଡେ ବାପା ତୋ ନାଶ ବୁଡ଼ା ହେଲେ ଆଣିଲ କିଲୋ ହେଲେ ପକେଇ ଦେଲେ ନାଶ ନାହିଁ ନାଶ ନାହିଁ ତାର 10ଟା ଟିକେଟ୍ ପକେଇ ଦେ ଟଙ୍କା ଅନୁକୂଳ ତୋର ଭଉଣୀ 51 ଟଙ୍କା 10ଟା ଆଣି ଦିଏ ଟଙ୍କା ଟିକେ ନ ନାଶ 51 ଟଙ୍କାଟି ଥୁଆ ହଁ ମେଲା ମେଲା 10ଟା ମେଲା କଡ଼ି ପକେଇବ ପଡ଼ିছে ନାହିଁ ନାଇଁ ନାଇଁ ଦିଆହଉଛି ଦିଆହଉଛି ଲାଞ୍ଚୁଆ ଯାକ ତ ଏଇ ଉଡ଼ି ମୁଣ୍ଡା ମା ମୁଣ୍ଡରେ ଲଗୁଛି ମୁଣ୍ଡରେ ଲଗାଅ ବୋଲି ତା ପରା ମୁଣ୍ଡରେ ଲଗେଇ ନାହିଁ କହିଲେ ନା ତା ଜାଣିବେ କି ତମର ମୁଣ୍ଡରେ ଲଗେଇ ରଖ ଆହ ପେଟେ ବିଚାର ପଡ଼ିଲା ବାପା ଆମେ କି ମାରୁଳ ଲାଗୁଛୁ ବିଚାର ଏଠି ପଡ଼ିବ ମାରିବ ଆଉ ଆରେ ୟାପ ବିଚାର ଆସିରେ ପଡ଼ିଲା ବିଚାର ରାଶିରେ ପଡ଼ିଲା କ'ଣ ହେଲା ଏ ମନ ମଧ୍ୟରେ ପିଲା ପେଟେ କାଠ ପଡ଼ୁ କାଠୁ 30ଟା ପରା ନା 25ଟା କାଠୁ ବୋଲ ତ ମାଇନା ଧରିଯିବୁ କାଠୁ ଉଡ଼ି ମୁଣ୍ଡା ନାଇଁ ବୁଝୁଛି ତେଲ କାଠୁ କାଠୁ ବୋଲଛୁ ଆରେ ବାପା କାଠ କାଠ ଘାଟ ବୋଲଲା କ'ଣ ଏଇ ଡାକ ବୋଲଛୁ ଏ କାଠ ପଡ଼ୁଛି ହଁ। ମାଇପ ମରଲେ ଗୋଇତା ରାଣ୍ଡ ହେଇଯିବ ତମର ଜାତିରେ ଆଗେ ଥିବ ଆଉ କିନ୍ତୁ ଆମ ଜାତି ତମର ଅଛି ନା ଜାତିରେ ନାଇଁ ନାଇଁ ତମର ମାଇକିନା ବୋଲି ତମେ ତୋର ରାଣ୍ଡ ହଉଛ ଭାଗ୍ୟ ରେଖାଟା କହୁଛି ସିଏ ମରିଲେ ତମେ ରାଣ୍ଡ ହେଇଛ ବାପା ଗୋଇତା ମରଲେ ମାଇପ ଆଉ ଏବେ କହିଲ ମାଇପ ମରିଲେ କହିଲା ରାଣ୍ଡ ହଇତା ବୋଲେ ମାଇକିନା ରାଣ୍ଡ ହବ ସମସ୍ତେ ଜାଣିଛନ୍ତି କାହିଁକି ସେ ଯାଉଛି ବାପା ହଁ ପିଲାର ବୟସ ଅଛି ବୟସ ବୟସ ଅଛି ବୁଝିଲି ବାପା ଆମର କିଛି ନଥିବା ସମ୍ପତ୍ତି ନାହିଁ ଆମ ଘରେ ସମ୍ପତ୍ତି ଅଛି ସମ୍ପତ୍ତି ଅଛି ଆମ ଶ୍ୱଶୁରଙ୍କର ବହୁତ ସମ୍ପତ୍ତି ବହୁତ ସମ୍ପତ୍ତି କ'ଣ ଆମର ମାଇକିନା ଗୋ ଯୌତୁକ ଦେଇଛି ହଁ 6ଟା ଗୋତ 6ଟା ଗୁଧ 2ଟା ବଳିଆ କୁକୁର 2ଟା ଭଳିଆ କୁକୁର ଜନ୍ଦା ଆପେ ପଡ଼ି ଖାଇଲେ ସବୁ ତମ ଘରେ ମାଳ ମାଳ ହଉଛି ଗୋତ କ୍ଷୀର ଆଣିଛି ଖାଇବ କଥା ଅନାସି ଦୁବୁଲି କିଛି ହବନି ଶୁଖି ଯାଉଛି ଶୁଖି ଯାଉଛି ଦୁର୍ବିଳା ହେଇଯାଇଛି ହଁ ଏ ଡୁକୁବା ଗୋତ କ୍ଷୀର ଗୁଲା ଗୋଦକିର ଗୋଲାପି ସେ ଶୁଣୁ ଘୁଷୁରି ଦେଇନେ ଆଉ ବୁଝିଲି ନାହିଁ ଦେଇନେ ଛୁଟିଟା ବି ପାଇଛୁ ମାଗିଲୁନୁ ଝୁଟି ବଜି ଏତେ ସମ୍ପତ୍ତି ଲଗେଇଛି ହଉନ କେତେ ସୁନା ଅଳଙ୍କାର ବୁଝିଲି ବାପା ହେଲେ ବାପା ପିଲାର ବୟସ ସିନା ଅଛି ବୁଝିଲି ବାପା ହଁ ଗୋଇତା ରାଣ୍ଡି ହେଇଛୁ କହିଲି ହଁ। ଏଇଟା ମିଛ କହିନି ହଁ। ପିଲାର 2ଟା ଗୋଇତା 2ଟା ଘଇତା ଆହୁରି ତାର ତ ଘଇତା ମରିଯାଉ 2ଟା ଘଇତା କୁଆଡ଼େ ଆଇଲା ନା ପ୍ରଥମଟା ମଲା ପରେ ଆଉ ଦିଟା ଏଠି ଗୋଟେ ଅଛି ହଁ ଆହୁରି ଘରେ ଗୋଟେ ଅଛି ହଁ। ସେଟା ମାଙ୍କଡ଼ ପାଇଲେ ତଳକୁ ଲାଗିବ ଉପରକୁ ଲାଗିବ ହଁ ହଁ ବୁଝିଲି ବାପା ହଁ। ଏଇଟା କହିଥା ହେଲେ ବାପା ମେଘ ଭଳିଆ ଆସୁଛି ହଁ। ପବନ ଭଳିଆ ପଳଉଛି ହଁ। ପାଣି ଭଳିଆ ପାଠ ହଁ
ବୁଝିଲୁ ବାପା ଏ ମନ ମଧ୍ୟରେ ଚଢ଼େୟାର ବଂଶ ତମ ବଂଶ ଏ ଡୁଲିଆର ବଂଶ ଏକାଥରେ ଡିହ ହେଇଯିବ ତମର ବଂଶ ତମର ପାଣି ପକେଇବ ଓ ତ ଭାଇ ଆଚ୍ଛା ଭାଇ ପିଲାମାନଙ୍କୁ ସବୁ କହିଲୁ ଆଉ ଚଢିଆ ପିଲା କଣ ପଦ ଅଧା କହିବୁ ନା ନାଇଁ ଏ ଚଢ଼େୟା ପାଶରେ ଡୁବୁ ଡୁବା ପରବେଶ ଏ ଚଢ଼ୟା ପାଶରେ ଡୁବୁ ଡୁବା ପରବେଶ ଏ ପାଖି ଧରି କହୁଅଛି ବ୍ରହ୍ମାଣ୍ଡ ଉଦ୍ଦେଶ ହୋଇ ହରସ ଚଢ଼ୟା ବୀର ଜୀବନାଶ ହୋଇ ହରସ ଚଢ଼ୟା ବୀର ଜୀବନାଶ ହୋଇ ହରସ ଚଢ଼ୟା ବୀର ଜୀବନାଶ ଏ ଚଢ଼ୟାକୁ ଈଶ୍ୱର ଯେ ଆଜ୍ଞା ଥିଲେ ଦେଇ ଭାଇରେ ଆଜ୍ଞା ଥିଲେ ଦେଇ ଏ ଚଢ଼ୟାକୁ ଈଶ୍ୱର ଯେ ଆଜ୍ଞା ଥିଲେ ଦେଇ ଭାଇରେ ଆଜ୍ଞା ଥିଲେ ଦେଇ ଏ ନ ମାରି ବୁଢ଼ା ଯ ହଂସ ସାରି ପୁଆ ପୁହି ସେ କଥା ଏବେ ପାଶୋରି ଦେଲୁ କେଉଁ ଭାବେ ସେ କଥା ଏବେ ପାଶୋରି ଦେଲୁ କେଉଁ ଭାବେ ସେ କଥା ଏବେ ପାଶୋରି ଦେଲୁ କେଉଁ ଭାବେ ସେ କଥା ପାଶୋରି ପକ୍ଷୀ କରୁଛୁ ନିଧନ ଭାଇରେ କରୁଛୁ ନିଧନ ଏ ସେ କଥା ପାଶୋରି ପକ୍ଷୀ କରୁଛୁ ନିଧନ ଭାଇରେ କରୁଛୁ ନିଧନ ଆଉ ତୁ ଧରେ ସାପୁଆ ବେଶୀ ଦେଖ ପଞ୍ଚାନନ ଧରି ନିଧନ ସାପୁଆ ଚଳିବେ ବହନ କହିଲି ଧନ ସାପୁଆ ଚଳିବେ ବହନ କହିଲି ଧନ ସାପୁଆ ଚଳିବେ ବହନ କହିଲି ଧନ ଏ କଥା ଯେ ବେଟିଆ ନ ହୋଇବ ନିଦାନ ଭାଇରେ ହୋଇବ ନିଦାନ ଏ କଥା ଯେ ବେଟିଆ ନ ହୋଇବ ନିଧାନ ଭାଇରେ ହୋଇବ ନିଦାନ ଏ ଯୋଉ ବିଷ ମାନିବର ହେବ କାରଣ ବନିଲେ ନେଇ ତୈଳ ସଙ୍ଗେ ଦେବି ଦହି ତୈଳ ପକେଇଲେ ବି ପୋଡ଼ି ବନ୍ଦିରେ ନେଇ ଡୁବୁ ଡୁବା ହେଲେ ଅନ୍ତର୍ଜାନ ଭାଇରେ ହେଲେ ଅନ୍ତର୍ଜାନ ଏତେ କହି ଡୁବୁ ଡୁବା ହେଲେ ଅନ୍ତର୍ଧ୍ୟାନ ଭାଇରେ ହେଲେ ଅନ୍ତର୍ଧ୍ୟାନ ରସେ ଭରିଲେ ଦିନ ଶ୍ରୀଧର ଜ୍ଞାନ ଏ ସୁଜ୍ଞାନ ଦୋଷକୁ ମହରଣ ଘେନ ଦୋଷକୁ ମହରଣ ଘେନ ହେ ସୂର୍ଯ୍ୟଜନ ଦୋଷକୁ ମହରଣ ଘେନ ହେ ସୂର୍ଯ୍ୟଜନ